Welcome to ବୋଉର ଗପପିଡ଼ି। ବୋଉ, ଆଜି ବୁଦ୍ଧ ପୂର୍ଣ୍ଣିମାରେ ବୁଦ୍ଧଙ୍କ ଉପରେ ଗପଟିଏ କହିବୁ। ଆଜି ଅଙ୍ଗୁଳିମାଳା ଉପରେ ଗପଟିଏ କହୁଛି, ଶୁଣ। ଏ ଅଙ୍ଗୁଳିମାଳା କିଏ? ଅଙ୍ଗୁଳିମାଳା ଜଣେ ଦୁର୍ଦ୍ଦାନ୍ତ ଡାକୁ ଥିଲା। ସେ ସମସ୍ତଙ୍କୁ ମାରି ତାଙ୍କର ବୁଢା ଆଙ୍ଗୁଠିକୁ କାଟି ନେଉଥିଲା ଓ ଏହି ଆଙ୍ଗୁଠି ଗୁଡ଼ିକୁ ମାଳ କରି ପିନ୍ଧୁଥିଲା। ବାବାରେ, କି ଖତରନାକ ଡାକୁ ଥିଲା ସେ! କିନ୍ତୁ ଆରମ୍ଭରୁ ସେ ଏହିପରି ନଥିଲା। ତାର ନାମ ଥିଲା ଅହିଂସକ। ପିଲାବେଳେ ସେ ଜଣେ ଜ୍ଞାନୀ ଓ ବୁଦ୍ଧିମାନ ଶିଷ୍ୟ ଥିଲା। ଗୁରୁଜୀ ତାକୁ ବହୁତ ପସନ୍ଦ କରୁଥିଲେ। ଅହିଂସକ ବଳଶାଳୀ ମଧ୍ୟ ଥିଲା। ସେଥିପାଇଁ ତାର କିଛି ସହପାଠୀ ଈର୍ଷା କରୁଥିଲେ। ତେଣୁ ସେମାନେ ଯାଇ ଗୁରୁଜୀଙ୍କୁ ତା ନାଁରେ ମିଛ ସତ କହିଲେ। ଗୁରୁଜୀ ରାଗିଯାଇ ତାକୁ ଆଶ୍ରମରୁ ଦୂରକୁ ପଠାଇବା ପାଇଁ ଚାହିଁଲେ। ଗୁରୁଜୀ ଅହିଂସକକୁ ଏକ ଅସମ୍ଭବ କାର୍ଯ୍ୟ ଦେଲେ। କହିଲେ, ମତେ 1000 ମଣିଷଙ୍କର ବୁଢା ଆଙ୍ଗୁଠି ଆଣିକି ଦେ, ତେବେ ଯାଇ ତୋର ଶିକ୍ଷା ପୂର୍ଣ୍ଣ ହେବ। ଗୁରୁଜୀଙ୍କ ଆଦେଶ ପୂରଣ କରିବାକୁ ଯାଇ ଅହିଂସକ ହେଲା ଅଙ୍ଗୁଳିମାଳା। ଅଙ୍ଗୁଳିମାଳା ଯେଉଁ ଗାଁକୁ ଯାଏ, ସେହି ଗାଁରେ ଲୋକମାନେ ଡରି ଘରେ ଲୁଚି ଯାଆନ୍ତି। ରାଜା ମଧ୍ୟ ଅଙ୍ଗୁଳିମାଳାକୁ ବନ୍ଦୀ କରିବାକୁ ଆଦେଶ ଦେଲେ। କିନ୍ତୁ ଅଙ୍ଗୁଳିମାଳା ଏତେ ଚତୁର ଓ ବଳଶାଳୀ ଥିଲା ଯେ ତାକୁ କେହି ମଧ୍ୟ ଧରିପାରିଲେ ନାହିଁ। ଏହିପରି ସେ 999 ଲୋକଙ୍କୁ ମାରି ତାଙ୍କର ବୁଢା ଆଙ୍ଗୁଠିକୁ କାଟି ସାରିଥିଲା। 1000 ନମ୍ବର ଆଙ୍ଗୁଠି ପାଇଁ ସେ ଗୋଟିଏ ଗାଁକୁ ଆସିଥିଲା। ଏହି ସମୟରେ ଗୌତମ ବୁଦ୍ଧ ମଧ୍ୟ ଏହି ଗାଁରେ ଥିଲେ। ଗାଁ ଲୋକେ ଗୌତମ ବୁଦ୍ଧଙ୍କୁ ଅଙ୍ଗୁଳିମାଳା ବିଷୟରେ କହିଲେ। ଗୌତମ ବୁଦ୍ଧ କହିଲେ, ମୁଁ ତା ପାଖକୁ ଯିବି। ଲୋକମାନେ ସମସ୍ତେ ମନା କଲେ, କିନ୍ତୁ ବୁଦ୍ଧ କହିଲେ, ଯାହାର ହେଲେ ମଧ୍ୟ ଜୀବନ ଯିବ, ତେବେ ମୁଁ କାହିଁକି ନୁହେଁ? ଗୌତମ ବୁଦ୍ଧ ଅଙ୍ଗୁଳିମାଳା ସାମ୍ନାକୁ ଗଲେ। ଅଙ୍ଗୁଳିମାଳା ଗୌତମ ବୁଦ୍ଧଙ୍କୁ ଧରିବା ପାଇଁ ନିଜର ଜୋର ଲଗାଇଲା, କିନ୍ତୁ ସେ ଦେଖିଲା ଗୌତମ ବୁଦ୍ଧ ଦୌଡୁ ନାହାନ୍ତି ବା ତାକୁ ଦେଖି ଡରୁ ନାହାନ୍ତି। ସେ ଆହୁରି ରାଗିଗଲା। ଗୌତମ ବୁଦ୍ଧଙ୍କ ଆଗରେ ଯାଇ ଠିଆ ହୋଇଗଲା। ପଚାରିଲା, ତମେ ମତେ ଦେଖି ଡରୁନାହଁ କେମିତି? ଗୌତମ ବୁଦ୍ଧ କହିଲେ, ତୁମକୁ ଦେଖି ମୁଁ କାହିଁକି ଡରିବି? ଅଙ୍ଗୁଳିମାଳା କହିଲା, ତୁମେ କଣ ଜାଣିନ କି ମୁଁ କିଏ? ମୁଁ ଅଙ୍ଗୁଳିମାଳା, ଏ ରାଜ୍ୟରେ ସବୁଠାରୁ ଶକ୍ତିଶାଳୀ। ମୁଁ 999 ଲୋକଙ୍କୁ ମାରି ସାରିଲିଣି। ତୁମେ 1000 ନମ୍ବର ଲୋକ। ଗୌତମ ବୁଦ୍ଧ କହିଲେ, ତମେ ସବୁଠାରୁ ଶକ୍ତିଶାଳୀ ବୋଲି ମତେ ଜମାରୁ ଲାଗୁନି। ଅଙ୍ଗୁଳିମାଳା ରାଗିଗଲା। ଗୌତମ ବୁଦ୍ଧ କହିଲେ, ତୁମେ ଏ ଗଛରୁ 10ଟି ପତ୍ର ତୋଳି ଆଣିପାରିବ? ଅଙ୍ଗୁଳିମାଳା କହିଲା, ଏ ତ ବହୁତ ଛୋଟ କାମ, ମୁଁ ସଙ୍ଗେ ସଙ୍ଗେ ତୋଳି ଆଣିବି। ସେ ସଙ୍ଗେ ସଙ୍ଗେ 10ଟି ପତ୍ର ତୋଳି ଆଣିଲା। ଗୌତମ ବୁଦ୍ଧ କହିଲେ, ପୁଣି ଥରେ ଏହି ପତ୍ରକୁ ଗଛରେ ଲଗାଇ ଦିଅ। ଅଙ୍ଗୁଳିମାଳା ରାଗି କରି କହିଲା, କି ମୂର୍ଖ ଲୋକ ତମେ, ପୁଣି ପତ୍ର ଗଛରେ କେମିତି ଲାଗିବ? ଗୌତମ ବୁଦ୍ଧ କହିଲେ, ତୁମେ ଯଦି ଯୋଡ଼ି ପାରିବ ନାହିଁ, ତେବେ ତୁମେ ଛିଣ୍ଡାଇଲ କାହିଁକି? ଯେଉଁ 999 ଲୋକଙ୍କ ଜୀବନ ନେଇଗଲ, ତାକୁ କଣ ଫେରାଇ ପାରିବ? ତୁମେ ନେଇଥିବା ଜିନିଷ ଯଦି ଫେରାଇ ପାରିବ ନାହିଁ, ତେବେ ତୁମେ ଶକ୍ତିଶାଳୀ କିପରି ହେଲ? ଅଙ୍ଗୁଳିମାଳାର ହୃଦୟ ପରିବର୍ତ୍ତନ ହୋଇଗଲା। ସେ ବୁଦ୍ଧଙ୍କ ଶରଣରେ ଗଲା ଓ ଭଲ ମଣିଷ ହୋଇଗଲା। ଗୁରୁ ସବୁବେଳେ ଉଚିତ ଶିକ୍ଷା ଦେବା ଦରକାର। ବୁଦ୍ଧଙ୍କ ପରି ବୁଝାଇ ପାରିଲେ ସିନା ହେବ। ଯିଏ ଯାହା କହିଲେ ମଧ୍ୟ ନିଜର ବୁଦ୍ଧି ଲଗାଇବା ଦରକାର। ବୁଦ୍ଧଙ୍କ ଠାରୁ ଆମେ ଶିଖିଲେ ଯେ ଅହିଂସା ଦ୍ୱାରା କେତେ ବଡ଼ ଦୁର୍ଦ୍ଦାନ୍ତକୁ ମଧ୍ୟ ବାଟକୁ ଆଣିହେବ। କଣ ବୁଝିଲ? ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ?